ଯକୃତ ବା লিভର ଆମ ଶରୀରର ସବୁଠୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗ ମାନେ ହେଉଛି ଆମ ବଡି ଭିତରେ ଯୋଉ ଅଙ୍ଗ ଅଛି ତା ଭିତରେ ସବୁଠୁ ବଡ଼ ଅଙ୍ଗ ନାଇଁ କି। ଏହା କୋଉଠି ଅଛି? ଆମ ପେଟର ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଯକୃତର କାମ କ'ଣ? ଯକୃତ କ'ଣ କରେ ନା ଇଏ ପିତ୍ତ ରସ ତିଆରି କରେ ମାନେ ବାଇଲ ଜୁସ୍। ଏହା କ'ଣ କରେ ନା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ଆଉ କ'ଣ କରେ ନା ରକ୍ତରୁ ଆମ ବ୍ଲଡରୁ ବିଷାକ୍ତ ପଦାର୍ଥ ବିଷାକ୍ତ ଜିନିଷ ଖରାପ ଜିନିଷ ଗୁଡାକ ବାହାର କରେ। ଆଉ କ'ଣ କରେ ନା ଗ୍ଲୁକୋଜକୁ ଗ୍ଲାଇକୋଜେନ ଆକାରରେ ସଞ୍ଚୟ କରିକି ରଖେ, ଆବଶ୍ୟକ ସମୟରେ ସେଥିରୁ କ'ଣ ଶକ୍ତି ଯୋଗାଏ। ଆଉ କ'ଣ କରେ ନା ଭିଟାମିନ୍ ଓ ଖଣିଜ ପଦାର୍ଥ ସଞ୍ଚୟ କରି ରଖେ, ଯେମିତିକି ଭିଟାମିନ୍ ଏ ହେଲା, ଡି ହେଲା, ଇ ହେଲା, କେ ହେଲା, ଆଇରନ୍ ହେଲା ନା କି ଆକୁ ସବୁ ଷ୍ଟୋର କରି ରଖେ।